ଅର୍ଚ୍ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକ ଆମ ସହିତ ଅଛନ୍ତି, ସିଧାସଳ କଥା ହେବା। 2024 ମହା ଲଢେଇରେ ବର୍ତ୍ତମାନ ଷ୍ଟ୍ରଙ୍ଗ ଫାଇଟ୍ ଦେଖୁଛୁ ବର୍ଚ୍ଚଣା ସାର, ଆପଣଙ୍କୁ ଅର୍ଗସ ନ୍ୟୁଜକୁ ସ୍ୱାଗତ। ଇଏ ଯୋଉ ରାଲି ଆମେ ଦେଖୁଛୁ, ପଞ୍ଚାୟତରୁ ପଞ୍ଚାୟତ ଆପଣ ବୁଲୁଛନ୍ତି, ରାଲି କରୁଛନ୍ତି, ଇଏ ବଡ଼ ଫାଇଟ୍ ବର୍ତ୍ତମାନ ବର୍ଚ୍ଚଣା ଦେଖୁଛି। ଆପଣ କେମିତି ଲୋକଙ୍କ ସହିତ ମିଶିଲେଣି, କେମିତି ଭୋଟରଙ୍କ ମୁଡ୍ ପରଖିଲେଣି? ଦେଖନ୍ତୁ, ବଡ଼ଚଣା ସଚେତନ ସ୍ୱାଭିମାନୀ ସଂଗ୍ରାମୀ ମାଟି। ଏ ମାଟି ଅତୀତରେ କୃଷ୍ଣମୋହନ ରାଉତରାୟଙ୍କୁ ଜନ୍ମ ଦେଇଛି, ଏ ମାଟି ବୃନ୍ଦାବନ ତ୍ରିପାଠୀଙ୍କୁ ଜନ୍ମ ଦେଇଛି, ଏ ମାଟି ନବକୃଷ୍ଣ ଚୌଧୁରୀଙ୍କୁ ବିଧାୟକ ଭାବରେ ପଠାଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ କରାଇଛି, ଏ ମାଟି ସୀତାକାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ଅମର ପ୍ରସାଦ ଶତପଥୀଙ୍କ ପର୍ଯ୍ୟନ୍ତ ବହୁ ଦକ୍ଷ ପ୍ରତିଭା ସମ୍ପନ୍ନ ବିଧାୟକମାନଙ୍କୁ ନିର୍ବାଚିତ କରି ପଠାଇଛି। ତେଣୁ ଆଜି ପୁରା ବଡ଼ଚଣାରେ ଗୋଟିଏ ଚର୍ଚ୍ଚା, ଗୋଟିଏ ବିତର୍କ ଚାଲିଛି ଯେ ଆମ ଦକ୍ଷତାକୁ କାହିଁକି ଉପସ୍ଥିତ କରାଗଲା, ଆମ ନେତୃତ୍ୱକୁ କାହିଁକି ଅପମାନିତ କରାଗଲା। ବଡ଼ଚଣାର 2 ଲକ୍ଷ ଭୋଟରଙ୍କୁ ନେତୃତ୍ୱ ଦେବାକୁ କ'ଣ ବିଜୁ ଜନତା ଦଳର କୌଣସି ଗୋଟିଏ ନେତା ସମର୍ଥନ ଥିଲେ? ବିଜୁ ଜନତା ଦଳର ଯେଉଁ ମଙ୍ଗୁଆଳମାନେ ଟିକେଟ୍ ଚୟନ କରିଥିଲେ, ବର୍ତ୍ତମାନ ସେହି ପ୍ରସଙ୍ଗ ଘରେ ଘରେ ଚାଲିଛି। କାହାକୁ ଏଠି ବିଧାୟକ ଭାବରେ ଉପସ୍ଥାପିତ କରାଯାଉଛି ଯେ ରାଜନୀତିରେ ଆଦୌ ସମ୍ପୃକ୍ତି ନାହିଁ ଯାହାର? ବଡ଼ଚଣା ଭଳି ଏକ ସଚେତନ ସଂଗ୍ରାମୀ ସ୍ୱାଭିମାନୀ ମାଟି ଯେ କି ବିକଶିତ ବଡ଼ଚଣାର ସ୍ୱପ୍ନ ଦେଖୁଛି, ସମ୍ଭାବନା ଅନେକ ସମ୍ଭାବନା ଥିବା ବଡ଼ଚଣା ଆସନ୍ତାକାଲିର ପିଢ଼ିକି ନୂଆ ଉପହାର ଦେବାକୁ ଚାହୁଁଛି, ଏକ ନୂଆ ନିର୍ବାଚନ ମଣ୍ଡଳୀ, ନୂଆ ବିକଶିତ ନିର୍ବାଚନ ମଣ୍ଡଳୀ। କାହା ଏଇ ଯେଉଁ ପ୍ରାର୍ଥୀଙ୍କ ଦ୍ୱାରା, ଏଇ ପ୍ରାର୍ଥିନୀଙ୍କ ଦ୍ୱାରା ସମ୍ଭବ କି? ତେଣୁ ବଡ଼ଚଣା ଆପଣ ଚପା ଚପା ଘରେ ଘରେ ଯଦି ପଚାରିବେ, ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମୋତେ ଭଲ ପାଇବା ଦେଇନାହାନ୍ତି। ଏକ ବିକଶିତ ବଡ଼ଚଣା ମୋ ଦ୍ୱାରା କରାଇବାର ସ୍ୱପ୍ନ ଦେଖିଛନ୍ତି ବଡ଼ଚଣାବାସୀ। 1485 ଖଣ୍ଡ ଭୋଟରେ ଆପଣ ପଛରେ ରହିଯାଇଥିଲେ, ଯୋଉଟା ଅତି ମିନିମମ ଗୋଟେ ଭୋଟ। ଆପଣ ପୂର୍ବ ବର୍ଷ 2019 ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଆମେ ଦେଖିଥିଲୁ, ଏବେ 2024 ସମାନ ଲୋକ ଆଉ ନାହାନ୍ତି, ଅମର ଶତପଥୀ ଆଉ ନାହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଲଢୁଛନ୍ତି, ଆପଣଙ୍କୁ ଟିକେ ଇଜି ହବ କି ଫାଇଟ୍ କରିବା ପାଇଁ? ଦେଖନ୍ତୁ, ଲଢେଇ ଆମେ ଆମ ରାଜନୀତି ନିର୍ବାଚନ କେନ୍ଦ୍ରିକ ନୁହେଁ। ମୁଁ 365 ଦିନ ଯାକ ଲୋକଙ୍କ ସହିତ ସବୁବେଳେ ସବୁ ସମୟରେ ଲୋକଙ୍କ ପାଖରେ ଥାଏ ଏବଂ ବଡ଼ଚଣା ପ୍ରତି ମୁଁ ମୋ ଜୀବନକୁ ସମର୍ପିତ କରିଛି ବୋଲି ଲୋକ ଜାଣିଛନ୍ତି। ବିଗତ ଦିନରେ ଚଞ୍ଚକତା କରି ନିର୍ବାଚନ ଜିତିବାର ଯେଉଁ ଅପଚେଷ୍ଟା କରାଯାଇଥିଲା ସେଥିରେ ସେ ସଫଳ ହୋଇଥିଲେ, କିନ୍ତୁ ମୁଁ ହୃଦୟ ଲୋକଙ୍କର ଜିତିଥିଲି। ଭୋଟ ସିନା ଜିତିପାରିନଥିଲି, ହୃଦୟ ଜିତିଥିଲି। ଆଜି ହୃଦୟ ବି ଜିତିବୁ, ହୃଦୟ ବି ଜିତିଛୁ, ଭୋଟ ବି ଜିତିବୁ, ଏକଥା ଆପଣ ନରେନ୍ଦ୍ର ମୋଦି କହୁଛନ୍ତି 400 ପାରର ନାରା। ଯାଜପୁର ସଂସଦୀୟ କ୍ଷେତ୍ର ବର୍ଚ୍ଚଣା ବିଧାନସଭା କ୍ଷେତ୍ରରେ କେମିତି ରେଜଲ୍ଟ? ଆପଣ 4 ତାରିଖ ଦିନ ଅପେକ୍ଷା କରନ୍ତୁ, ଏକ ବଡ଼ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ଏଠୁ ନିର୍ବାଚିତ ହେବ ଏବଂ ଆପଣ ବଡ଼ଚଣାବାସୀଙ୍କର ରାୟ ବଡ଼ଚଣା ମାଟି ପୁଅ ସପକ୍ଷରେ ନିଶ୍ଚିତ ଯିବ, ଏକଥା 4 ତାରିଖ ଦିନ ଦେଖିବେ। ଏବଂ ଏଥିରେ ଗୋଟେ ନୂଆ ବାର୍ତ୍ତା ମଧ୍ୟ ବଡ଼ଚଣାବାସୀ ଦେବେ ଯେ ଯେଉଁ ମଙ୍ଗୁଆଳମାନେ ବଡ଼ଚଣାର ନେତୃତ୍ୱକୁ ଉପସ୍ଥିତ କରନ୍ତି ତାଙ୍କୁ ଏଇଭଳିଆ ଜବାବ ମିଳେ। ବଡ଼ଚଣାରେ 5-5 ଥରର ବିଧାୟକ ଅମର ଶତପଥୀ ଥିଲେ, ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହେଭିୱେଟ୍, ଆପଣ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ଏଥରକର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ କ'ଣ ଅଛି? ନାଇଁ, ପ୍ରସଙ୍ଗ ଏଠି ଅନେକ ପ୍ରସଙ୍ଗ ଅଛି, ଏଠି ପ୍ରସଙ୍ଗ ଅନେକ ଗାଁରେ ପିଇବା ପାଣି ନାହିଁ, ଅନେକ ସ୍କୁଲ କେବଳ ରଙ୍ଗ ଦିଆଯାଇଛି ଆବଶ୍ୟକ ଶିକ୍ଷକ ନାହାନ୍ତି, ଅନେକ ପିଏସ୍ସି ଗୁଡ଼ିକ ଅଛନ୍ତି ଡାକ୍ତର ନାହାନ୍ତି, ଏହିଭଳି ଅନେକ ପ୍ରସଙ୍ଗ ଅଛି, କିନ୍ତୁ ସେ ପ୍ରସଙ୍ଗଠୁ ସବୁଠୁ ବଡ଼ ପ୍ରସଙ୍ଗ ହୋଇଯାଇଛି ବର୍ତ୍ତମାନ ଯେ ମାଟି ବନମ ପାର୍ଟି, ମାଟି ସହିତ ସମ୍ପୃକ୍ତି ଥିବା ଗୋଟେ ନେତୃତ୍ୱ ଦରକାର ନା ପାର୍ଟି ଥୋପି ଦେଇଥିବାର ଗୋଟେ ନେତୃତ୍ୱ ଦରକାର? ଏ ପ୍ରସଙ୍ଗ, ଏ ବିତର୍କ ଘରେ ଘରେ ବର୍ତ୍ତମାନ ଅଧିକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବର୍ଚ୍ଚଣାବାସୀ ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେଇଛି ତାକୁ ଗ୍ରହଣ କରିବା ପାଇଁ ପସନ୍ଦ କରୁନାହାନ୍ତି ନା ଆପଣ ବିରୋଧୀ ବୋଲି? ଦେଖନ୍ତୁ, ମୁଁ ତ ଗଲାଥର ଆପଣମାନେ ମୋ ନିର୍ବାଚନର ରେଜଲ୍ଟକୁ ଯଦି ଆନାଲିସିସ୍ କରିବେ, ଉପକୂଳବର୍ତ୍ତୀ ଅଞ୍ଚଳରେ ତୃତୀୟ ସର୍ବନିମ୍ନ ଭୋଟରେ ମୁଁ ହାରିଥିଲି ଏବଂ ଆଜି ସେ ପ୍ରସଙ୍ଗ ଭିନ୍ନ ଏକ ପ୍ରସଙ୍ଗରେ ନିର୍ବାଚନ ଯାଇଛୁ। ସେମିତି ବି ବଡ଼ଚଣାବାସୀ ମୋତେ ଭଲ ପାଆନ୍ତି, ମୁଁ ବଡ଼ଚଣାବାସୀଙ୍କ ଭଲ ପାଇବା, ବଡ଼ଚଣାବାସୀଙ୍କ ଅଯାଚିତ ଭଲ ପାଇବା ଅସମ୍ଭବ ଆଶୀର୍ବାଦ ପାଇଛି। ଆଜି ଆପଣ ଦେଖୁଥିବେ ଘରେ ଘରେ ଉତ୍ସାହ, ପ୍ରବଳ ଖରାରେ
आज जो लोक मान जो आग्रह उत्साह केवल बड़चणा परिवर्तन पाई एवं केवल बड़चणा माटी सम्मान और स्वाभिमान लड़े अस्मितार लड़े पाई आज घरे घरे मुरबी मैंने बाहर माँ मैंने बाहर युवक मैंने बाहर समस्त जमी अघोषित आंदोलन यामी एक अघोषित आंदोलन से आंदोलन में समस्त निजर संपृक्ति भाई गाँव रू गाँ बुलुंट लोकों सहित मिशुचार नेता आपण हे जनसमर्थन मगुच्च प्रसंग भित्तिक निर्वाचन लड़ापी आप चेष्टा करतमान बड़ प्रसंग हूँ बर्चणार अनेक जगार स्थानीय निजुक्ति ना शिप ना ये सब समस्या समाधान आपति करेंगे जदि आप विजय देखु मु दुई दशंधि अधिक समय बर्चणा माटी पानी पवन सहित संप्रति मोर अच्छी पखापाखि 70,000 परिवार को बहुत पाखर देखी 50,000 पिंडा को घर को घर गृह संपर्क अभियान मध्यम आदिपुर तेणु एठी कौन आवश्यक अच्छे कौन ना मो युव बंधु मान मु एक भिजन रखी रोड मैप रखीचु जदि निर्वाचित हुए समय रही तो पदक्षेप नहीं निश्चित भाव इम्प्लीमेंट कर एवं बड़चणा को नंबर एक कॉन्स्टिट्यूएंसी प्रतिक्रिया 14-19 24 निर्वाचन लड़ुचान राजनैतिक स्ट्राटेजी आप बहुत सिंपल राजनैतिक स्ट्राटेजी किसी भी नहीं लोकों सहित रहा लोकों काम करने लोकों सुख दुख बुझा हानि लाभ बुझा सुविधा असुविधा बुझा यह हूँ मोर एकमात्र कर्तव्य एवं पूरा बड़चणा सामग्री को उन्नति करवा बड़चणा माटी मां प्रति समर्पित हवा यह हूँ मोर रणनीति मोर ये प्रतिक्रिया शुणुले बर्चणार विधायक प्रार्थी अमर नायक कहते माँ माटी स्वाभिमान एथर लड़े हम बीजेपी एथर लड़े कर माँ माटी स्वाभिमान को नहीं माटी पुओ को लोक एथर विजय तिलक लगे एक स्पष्ट कर 2024 जदि विजय तिलक से लगाती स्थानीय निजुक्ति आरंभ कर विभिन्न प्रसंग रही लोकों सामना आणवे और समस्या समाधान करिबे बर्चणारु कैमरा पर्सन दीपक साहू को सह स्वप्नांजलि महांती अर्गस न्यूज। जदि आपणको आम वीडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।